ହଳଦୀ ଖଣ୍ଡରେ ପ୍ରସ୍ତୁତ ହୋଇଛି ବିଶ୍ୱକପ୍, ଯାହାର ଉଚ୍ଚତା ହେଉଛି ମାତ୍ର ଗୋଟିଏ ଇଞ୍ଚ। ଆପଣ କଥାଟାକୁ ବିଶ୍ୱାସ କରିପାରୁନାହାନ୍ତି ନା, କିନ୍ତୁ ସତ। ତେବେ ଏହି କପ୍କୁ କିଏ ପ୍ରସ୍ତୁତ କରିଛନ୍ତି ଚାଲନ୍ତୁ ଜାଣିବା। ତେବେ ଆଜିଠୁ ଆରମ୍ଭ ହୋଇଛି ଭାରତରେ ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ। ଅହମ୍ମଦାବାଦରୁ ଆରମ୍ଭ ହେଲା ଆଜିର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି। ତେବେ ସବୁ ଟିମ୍କୁ ପ୍ରଶଂସିତ କରିବାକୁ କିଏ ଚିତ୍ର କରୁଛି ତ କିଏ ବାଲିରେ ସ୍ୟାଣ୍ଡ ଆର୍ଟ କରୁଛି। ଆଜି ଆମେ ଜଣେ ଏଭଳି ପ୍ରତିଭାଙ୍କ କଥା କହୁଛୁ ଯାହାଙ୍କ ସୂକ୍ଷ୍ମ କଳାକୃତି ସବୁଠି ଚର୍ଚ୍ଚାରେ। ହଳଦୀ ଖଣ୍ଡରେ ବିଶ୍ୱକପ୍ ପ୍ରସ୍ତୁତ କରି ଚର୍ଚ୍ଚାରେ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋପୀନାଥପୁର ହାଟବଜାରର ବାସିନ୍ଦା ହେଉଛନ୍ତି ଏଲ୍ ଈଶ୍ୱର ରାଓ, ଯାହାଙ୍କ ଭିନ୍ନ ଭିନ୍ନ କଳାକୃତି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଜି ସେ ନିଆରା ବିଶ୍ୱକପ୍ ଟ୍ରଫି କରି ସବୁଆଡୁ ଚର୍ଚ୍ଚା ସାଉଁଟିଛନ୍ତି। ଆଗରୁ ମଧ୍ୟ ଈଶ୍ୱର ରାଓ ଏମିତି ଅନେକ କଳାକୃତି କରି ନାଁ କରିଛନ୍ତି। ଟ୍ରଫିକୁ ନେଇକି ଆମ କଳା ମାଧ୍ୟମରେ ଆମ ଇଣ୍ଡିଆକୁ ଖେଳିବାକୁ ଆସିଥିବା ସବୁ କ୍ରିକେଟ ଟିମ୍ ମାନଙ୍କୁ ଅଲ୍ ଦି ବେଷ୍ଟ ଜଣାଉଛୁ। ତେବେ ଆଜି କ୍ରିକେଟ ବିଶ୍ୱକପ୍କୁ ନେଇ ସବୁଠି ଫିଭର ଚାଲିଛି। ଏହି କ୍ରିକେଟ ବିଶ୍ୱକପ୍କୁ ନେଇ ଏଲ୍ ଈଶ୍ୱର ରାଓ ହଳଦୀ ଖଣ୍ଡରେ ଏକ ସୂକ୍ଷ୍ମ ବିଶ୍ୱକପ୍ ପ୍ରସ୍ତୁତ କରିଛନ୍ତି, ଯାହାର ଉଚ୍ଚତା ହେଉଛି ମାତ୍ର ଗୋଟିଏ ଇଞ୍ଚ, ଆଉ ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ ଦୁଇ ଦିନ ସମୟ ଲାଗିଥିଲା। ଶେଷରେ ଈଶ୍ୱର ରାଓ କହିଛନ୍ତି, ମୁଁ ମୋ କଳା ମାଧ୍ୟମରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।